ଗୁପକାର ଗ୍ୟାଙ୍ଗକୁ ହତାଶ କରିଛି କାଶ୍ମୀରର ବିକାଶମୂଳକ କାର୍ଯ୍ୟକ୍ରମ। କାଶ୍ମୀରର ଯୁବପିଢ଼ି ସରକାରଙ୍କ ପରିକଳ୍ପିତ ନୂଆ କାଶ୍ମୀରରେ ନିଜକୁ କରିଛନ୍ତି ସାମିଲ। ସେଠାରେ ଅର୍ଦ୍ଧସାମରିକ ବାହିନୀ ପାଇଁ ଅନୁଷ୍ଠିତ ହୋଇଥିବା ନିଯୁକ୍ତି ପରୀକ୍ଷାରେ ଏକଥା ହୋଇଛି ପ୍ରମାଣ। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ପରୀକ୍ଷାରେ ଭାଗ ନେଇଛନ୍ତି 30,000ରୁ ଉର୍ଦ୍ଧ୍ୱ ଯୁବକ। ଫାରୁକ୍ ଅବଦୁଲ୍ଲାଙ୍କ ଗୁପକାର ଗ୍ୟାଙ୍ଗ କାଶ୍ମୀର ଯୁବକଙ୍କର ନୁହେଁ, ବରଂ ନିଜ ସ୍ୱାର୍ଥର ରୁଟି ସେକୁଛନ୍ତି। ଉପତ୍ୟକାର ଯୁବଗୋଷ୍ଠୀ ପ୍ରତ୍ୟାଖ୍ୟାନ କରିଛନ୍ତି ଦେଶ ବିରୋଧୀ ରାଜନେତାଙ୍କୁ, ନିଜକୁ ସାମିଲ କରିଛନ୍ତି ଦେଶର ବିକାଶରେ। କାଶ୍ମୀର ଜନସାଧାରଣ ବିଶେଷ କରି ଯୁବଗୋଷ୍ଠୀ କାହା ସହିତ ରହିଛନ୍ତି ଏକଥା ପ୍ରମାଣିତ ହୋଇଛି ଅକ୍ଟୋବର 18 ଦିନ ସେଠାରେ ଅନୁଷ୍ଠିତ ହେଉଥିବା ଏକ ନିଯୁକ୍ତି ର୍ୟାଲିରୁ। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ପାଇଁ ସେଠାରେ ଚାଲିଥିବା ନିଯୁକ୍ତି ର୍ୟାଲିରେ ଭାଗ ନେଇଛନ୍ତି 34,000 ପରୀକ୍ଷାର୍ଥୀ। ଜାମ୍ମୁ କାଶ୍ମୀରର 20 ଜିଲ୍ଲା ଏବଂ ଲଦାଖର 2 ଜିଲ୍ଲାରୁ ଆସିଛନ୍ତି ଏହି ଯୁବକମାନେ। ଅତି ଉତ୍ସାହର ସହ ପରୀକ୍ଷାର ବିଭିନ୍ନ ପର୍ଯ୍ୟାୟରେ ଭାଗ ନେଇ ଅର୍ଦ୍ଧସାମରିକ ବାହିନୀରେ ନିଜକୁ ସାମିଲ କରିବା ସହିତ ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଚାହୁଁଛନ୍ତି। ଉପତ୍ୟକାରୁ 370 ଧାରା ହଟିବା ପରେ ଏହିପରି ବଡ଼ ନିଯୁକ୍ତି ର୍ୟାଲି ସେମାନଙ୍କ ମନରେ ସୃଷ୍ଟି କରିଛି ନୂଆ ଆଶା ଓ ବିଶ୍ୱାସ। हमको बहुत अच्छा फील हो रहा है, इससे हमको तो यहाँ रखा है बेसब का जो यहाँ रखा है भी पेपर, तो इससे हमारा कश्मीर में बहुत अच्छा हो जाएगा। ये बहुत हमारे ये लड़के जो है वो मानो क्या एक तरह से बेरोजगारी कम हो जाएगी। हमको अभी बहुत शौक है हमको यहाँ आने के लिए, तो हम आ गए यहाँ, हमने बहुत मेहनत की है। 1362 अभी इसमें वैकेंसी है, तो अभी हम आए हैं पूरी प्रिपरेशन करके आए हैं घर से। ପୂର୍ବରୁ ଯେବେ କାଶ୍ମୀର କଥା ଆସେ ସେତେବେଳେ ସେଠାକାର ଅଶାନ୍ତ ପରିବେଶ ଏବଂ ଯୁବକଙ୍କ ହାତରେ ପଥର ବନ୍ଧୁକ ଥିବାର କଥା ଉଠିଥାଏ। ମାତ୍ର 370 ଧାରା ଉଚ୍ଛେଦ ପରେ ଏବେ ବଦଳି ଯାଇଛି ଦୃଶ୍ୟପଟ। ଏହି ନିଯୁକ୍ତି ର୍ୟାଲି ପ୍ରମାଣିତ କରିଛି କାଶ୍ମୀରର ଲୋକମାନେ ନିଜକୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ କରିସାରିଛନ୍ତି। 370 ଧାରା ନୁହେଁ, ବରଂ ସେମାନେ ଚାହାନ୍ତି ବିକାଶ। ବନ୍ଧୁକ ସନ୍ତ୍ରାସବାଦ ଆଉ ବେରୋଜଗାରୀ ନୁହେଁ, ବରଂ ସେଠାକାର ଯୁବପିଢ଼ି ଚାହେଁ ରୋଜଗାର ଆଉ ସରକାରୀ ଯୋଜନାର ସୁଫଳ। ହମାରେ ୟୁବା ଯୋ ଜମ୍ମୁ କାଶ୍ମୀର କେ ହେ ବଡ଼େ ତାଦାଦ ମେ ଇସ ରିକ୍ରୁଟମେଣ୍ଟ ରାଲି ମେ ରିକ୍ରୁଟମେଣ୍ଟ ରାଲି କେ ଲିଏ ଆପ୍ଲାଇ କିଏ ହେ କରିବ 11,000 ଆପ୍ଲାଇ କିଏ ଥେ ଔର 1357 ପଦ ହେ ସିଆଇଏସ୍ଏଫ୍ ଔର ବିଏସ୍ଏଫ୍ ଦୋନୋ ମିଲାକର ଔର ୟେ ଅଚ୍ଛି ବାତ ହେ କି रिस्पॉन्स बहुत अच्छा रहा है। फिजिकल टेस्ट के बाद करीब 5,800 चयन किए गए हैं रिटर्न टेस्ट के लिए, जो आज पूरा करवाया जा रहा है। काश्मीर ए विकास र धारा को किंतु हजम करी पारु नहंती पाकिस्तान हाथबारी साजी थिबा सेठाकर राजनेता एनसी र फारूक अब्दुल्ला को गुपकार गैंग रे शामिल होइतिबा पीडीपी र महमूबा मुफ्ती वामपंथी एवं कांग्रेस नेता माने चाहूछंती ପୂର୍ବଭଳି ଅଶାନ୍ତି, ହିଂସା ଓ ସନ୍ତ୍ରାସବାଦ। 370 ଧାରା ଫେରାଇ ଆଣିବାକୁ ଦାବି କରି ନିଜର ରାଜନୈତିକ ଫାଇଦା କଥା କେବଳ ଚିନ୍ତା କରୁଛନ୍ତି। ମାତ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଏବଂ କାଶ୍ମୀରର ଜନସାଧାରଣଙ୍କୁ ଆତଙ୍କ ନୁହେଁ, ବରଂ ବିକାଶର ରାସ୍ତା ଦେଖାଇଛି, ଯାହା ସେମାନଙ୍କର ହକ୍ ବା ଅଧିକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।